Hello everyone, welcome to on my channel Snigdha Blogs. ଆଜି ହେଉଛି ପବିତ୍ର ରବିବାର। ପୂର୍ବପୁରୁଷରେ ରହି ଆସିଅଛି ଯେ ରବିବାରରେ ଚିକେନ୍, ମାଛ, ଅଣ୍ଡା ସବୁ କିଛି ଉଡ଼େ। ଆଉ ଏମିତି ବି ଏବେ ବର୍ଷା ବି ହେଉଛି, ବର୍ଷାରେ ବି ଭଲ ଭଲ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଆସନ୍ତୁ ଦେଖିବା ଆଜି ଆମର ଚିକେନ୍ ରେସିପିଟି ଆଉ ସିଙ୍ଗି ମାଛ ରେସିପି। ଆସନ୍ତୁ, ପଟାପଟ ଆସନ୍ତୁ। ଏଠି ଆମର ଭାତ ଫୁଟିଲାଣି। ଏଠି ଆମର ଅଦା, ରସୁଣ, ପିଆଜ, ଆଳୁ ସବୁ କଟାକଟି ଚାଲିଛି, ରେଡ଼ି ହେଉଛି। ଦେଖନ୍ତୁ, ଅମୃତଭଣ୍ଡା ଆଉ ଆଳୁ କାଟି ସାରିଲିଣି। ଆଉ ଏତିକି ମସଲା ପାଇଁ, ଚିକେନର ମସଲା ପାଇଁ, ଆଉ ଏତିକି ପିଆଜ ଟିକେ ଭାଜିବା। ଆସ, ମୁଁ ଏବେ ନେଇ ଆସିନି ମାର୍କେଟରୁ ଚିକେନ୍। ଆସନ୍ତୁ, ଆମେ ଦେଖିବା ଏବେ ଚିକେନ୍ ରେସିପି। ଦେଖନ୍ତୁ, ସିଙ୍ଗି ମାଛ ଦେଖୁଛନ୍ତି। ମୋ ଭାଇ, କାକା, ଏବେ ବର୍ଷା ହେଉଛି, ସିଙ୍ଗି ଦୁଇଟା ଉଠିଥିଲେ। ଆଜି ବି ସିଙ୍ଗି ସହିତ ଚିକେନ୍ ଝୋଳ। ଦେଖନ୍ତୁ, ସିଙ୍ଗିଟିକୁ କେମିତି ମରା ହେଉଛି। ବହୁତ ବଡ଼ ସିଙ୍ଗିଟାକୁ ମାରି ହେଲାଣି, ବହୁତ କଷ୍ଟରେ ମରା ହେଲା। ଛୋଟିଆ ସିଙ୍ଗିଟା ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି, ଦେଖୁଛନ୍ତି ତ? ଇଏ ହେଉଛି ଆମର ଗଲା ସିଙ୍ଗି ମାଛ। ଆସନ୍ତୁ, ଏବେ ସେ ସିଙ୍ଗି ମାଛ ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି ଆମେ କାଟିନେଲୁ। ସିଙ୍ଗି ମାଛକୁ ଭଲ ଭାବରେ ଆମେ ଧୋଇ ଆଣିଲୁ। ଏବେ ହେବ ସେ ମାଛ ଝୋଳ। ଏଠି ଆମ ପୁଷି ମାଉସୀ ଆଜି ରାଗିଛନ୍ତି, ମାଛ ନ ମିଳିଲା ବୋଲି ତାଙ୍କୁ ରାଗିଛନ୍ତି। ଏବେ ଆଉ ତରକାରୀରେ ମୋତେ ମୋ ଟମାଟୋ ପକାଇବାକୁ ଇଚ୍ଛା ହେଉନି, କାରଣ 140 ଟଙ୍କା ଲେଖା ଟମାଟୋ ହେଲାକୁ ତରକାରୀରେ ପକାଇତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ କିସ କରିବା, ଚିକେନ୍ ତରକାରୀ ତ, ସେଥିପାଇଁ ଟିକେ ଟମାଟୋ ପକାଉଛି ଦୁଇଟା। ଆଉ ହା ହା ହା। ଦେଖନ୍ତୁ, ଆମର ଏବେ ଖୁବ୍ ଜୋରସେ ଆମର ମସଲା ପ୍ରସ୍ତୁତ ଚାଲିଛି। ଇଏ ବଡ଼ ରୋଷେଇଆ ଆଉ ରୋଷେଇ କରୁଛନ୍ତି। କେବେ ରୋଷେଇ କରେନି, ଭିଡ଼ିଓ କଲାବେଳେ ଟିକେ ରୋଷେଇ କରିଦିଏ। ଆଉ ଦେଖନ୍ତୁ, ଆମର ମସଲା ଏଠି ପ୍ରସ୍ତୁତ ହେଇଗଲା। ଓହ, କି ବାସ୍ନା! ମସଲାଟି ହେଇସାରିଲା ପରେ ଆମେ ଚିକେନଟି ଆଡ଼୍ କରିଦେଇଥିଲୁ। ଆଉ ଆଳୁ ଆଉ ଅମୃତଭଣ୍ଡା ଆମେ ଭାଜିକି ରଖିଥିଲୁ, ତାକୁ ମଧ୍ୟ ଆଡ଼୍ କରିନେଲୁ। ଏବେ ଆମର କଷା ପ୍ରସ୍ତୁତ ହୋଇଗଲା। ଏବେ ମୁଁ ବହୁତ ଭଲ ପାଏ କଷା ଖାଇବା ପାଇଁ, ସେଥିପାଇଁ କଷା ଟିକେ ଖାଇବା ଏବେ। ମୋ ମା ଏବେ ବାଢ଼ି ନେଲେ, ମୋ ପାଇଁ ବାଢ଼ିଦେଲେ, ଆଉ ଆମେ ଏବେ କଷା ଖାଇବା। ଆସନ୍ତୁ, କିଏ କିଏ କଷା ଖାଇବାକୁ ଭଲ ପାଆନ୍ତି ଆସନ୍ତୁ। ଆଉ କିଛି ପାଣି ମଧ୍ୟ ଆଡ଼୍ କରିନେଲେ। ଆରେ ଆରେ ଆରେ, ଇଏ ସବୁ ଚିକେନ କ'ଣ ଖାଇଗଲା ରେ ଇଏ? ଏ ଝିଅଟାକୁ ଆପଣମାନେ ଜାଣିଛନ୍ତି ତ? ଏ ଝିଅଟି ଭିଡ଼ିଓ କଲାବେଳେ ସବୁବେଳେ ରୋଷେଇ କରେ, ନହେଲେ ଏମିତି ରୋଷେଇ କରେନି କେବେ। ଏବେ ଆମର ଚିକେନ୍ ରେସିପିଟି ସରିଗଲା। ଏବେ ଆମେ ସିଙ୍ଗି ମାଛ। ଦେଖନ୍ତୁ, ଟମାଟୋ ଦୁଇଟା, ଆଳୁ କିଛି କାଟିଛି, ଆଉ ମସଲା ପାଇଁ ପିଆଜ, ଅଦା, ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କା ଦୁଇଟି ନେଇଛି। ଆସନ୍ତୁ, ଏ ଦେଖନ୍ତୁ, ମୁଁ ଏବେ ମସଲାଟିକୁ ଭଲ ଭାବରେ ବାଟି ନେଇଛି। ଦେଖନ୍ତୁ, ଏଠି ଆମର ଆଳୁ ଆଉ ଟମାଟୋ ଟମାଟୋ ସିଝି ଆସିଲାଣି। ଦୁଇଟା ଆମ୍ବୁଲ ପକାଇ ଦେଇଛୁ, କାରଣ ସେ ଦେଶୀ ମାଛ, ସେମିତି ଆମିଷଟି ଆଇଁଷ ଅଂଶଟି କଟିଯିବ ବୋଲି ଆମେ ଦୁଇଟି ଆମ୍ବୁଲ ଆଡ଼୍ କଲୁ। ଆଉ ମାଛରେ ଲୁଣ, ହଳଦୀ ମଧ୍ୟ ଆଡ଼୍ କରି ତାକୁ ଭଲ ଭାବରେ କ'ଣ କଲୁ? ଗୋଳେଇ ନେଲୁ। ସେଇ ସେମ୍ କଢ଼େଇରେ ତେଲ ଆଡ଼୍ କଲୁ, ଆଉ ପିଆଜ କିଛି ଆଉ ମସଲା ମଧ୍ୟ ତାର କଷି ନେଲୁ। କଷି ସାରିଲା ପରେ ଆମେ ଦେଖନ୍ତୁ, ଦେଖନ୍ତୁ, ସେଇ ମସଲାରେ କିଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ମଧ୍ୟ ଆଡ଼୍ କରିନେଲୁ। ଏବେ ସେଇ ମସଲାରେ ଟମାଟୋ ସିଝା ହେଇ ରଖାଯାଇଥିବା ସେ ଟମାଟୋକୁ ଆମେ ସେ ମସଲାରେ ମଧ୍ୟ ଆଡ଼୍ କରିନେଲୁ। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ହେଇଗଲାଣି। ଆଳୁ ମଧ୍ୟ ଏବେ ଛାଡ଼ି ନେଲୁ, ଛାଡ଼ିଦେଲୁ, ଆଉ ଭଲ ଭାବରେ ତାକୁ ସେ ମସଲା ସହିତ ଆଳୁ ବି ଭଲ ଭାବରେ କଷି ନେଲୁ। ଆମର ଏବେ ଭଲ ଭାବରେ କଷିଲାଣି। ଏବେ କିଛି ପାଣି ଆଡ଼୍ ମଧ୍ୟ କରିଦେଲୁ। ଏବେ ଆମେ ଗୋଟେ ପ୍ଲେଟ୍ ଢାଙ୍କୁଡ଼ି ଦେବା। ସେ ଫୁଟି ଭଲ ଭାବରେ ଫୁଟି ଆସିଲେ ଆମେ ସେଇ ମାଛ ଗୁଡ଼ିକୁ ଯେଉଁ ଭାଜିକି ରଖିଥିବା, ସେ ମାଛ ଗୁଡ଼ିକୁ ଆମେ ଏବେ ପକାଇ ଦେଲୁ। ଦେଖନ୍ତୁ, ଏବେ ସେଇ ସିଙ୍ଗି ମାଛ ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ଚାଲନ୍ତୁ ଖାଇବା, ଆସନ୍ତୁ। ଦେଖନ୍ତୁ, ସିଙ୍ଗି ମାଛ ଆମର ହେଲାଣି, ବଟ୍ ମୁଁ ସିଙ୍ଗି ମାଛ ଖାଏନି, ଦେଶୀ ମାଛ କିଛି ବି ଖାଏନି, ସେଥିପାଇଁ ଆମ ଘରେ ବହୁତ ଗାଳି। ଦେଖନ୍ତୁ, ଆମେ କଦଳୀ ପତ୍ରରେ ଖାଉଛେ, କାରଣ କଦଳୀ ପତ୍ରରେ ଖାଇଲେ ଟିକେ ଅଧିକା ଟିକେ ମଜା ଲାଗେ। ସେଥିପାଇଁ ମୋ କାହ୍ନାଇଙ୍କୁ ବହୁତ ନାଜ ଲାଗୁଛି। ତା ଭାତ ସହିତ ପିଆଜ। ଗୁଡୁନୁ, ତୋର ଯେଉଁ ସେ ସୁନ୍ଦରିଆ ମୁଁ ଆଉ ଦେଖା ନା, ବୁଝିଲୁ ନା? ଚୁପଚାପ ଖା। ଦେଖନ୍ତୁ, ଆମର ଏବେ ଚିକେନ୍ ଆସିଗଲା ମୋ କତିରେ। ମୁଁ ଏବେ ଖାଉଛି, ଦେଖନ୍ତୁ, ଚିକେନ୍ ସହିତ ଭାତ। କିନ୍ତୁ ମୁଁ ଦେଶୀ ମାଛ ଖାଏ ନାହିଁ, ସେଥିପାଇଁ ମୋ ମାଆ କରିଥିଲେ ମୋ ପାଇଁ ଗୋଟେ ଭଜା କରିଥିଲେ ଆଉ ଗୋଟେ ଚିକେନ୍ ଝୋଳ। ଆଉ କାକୁଡ଼ିଟା ମିଳିଲାନି, ସେଥିପାଇଁ ସାଲାଡ଼ଟି ହେଇପାରିଲାନି। ଟମାଟୋ ଦର ତ ବହୁତ କମ୍ ନା, ସେଥିପାଇଁ ମୁଁ ସାଲାଡ଼ କରିମି। ଆଉ ସିଙ୍ଗି ମାଛ ସେଇ ପାଖରେ ରହିଛି, କିନ୍ତୁ କେହି ଖାଉନାହାନ୍ତି, କେହି ହାତ ହିଁ ମାରୁନାହାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।